ବଡ଼ଶୁଆଳ ଗାଁରେ ବଡ଼ ଧୁମ୍ଧାମ୍ରେ ପାଳିତ ହୋଇଛି ରଥଯାତ୍ରା। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବହୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ପରିବେଶ। ଏହି ରଥଯାତ୍ରାଟିର ଏକ କିମ୍ବଦନ୍ତୀ ଅଛି। ପ୍ରଥମେ ଏକ ବାଳକ ବାଲି ରଥ କରି ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କର ମିଳିତ ସହଯୋଗରେ ଏକ ବିରାଟ ରଥଯାତ୍ରାରେ ପରିଣତ ହୋଇସାରିଛି। ଦୀର୍ଘ 22 ବର୍ଷ ହେବ ପ୍ରଭୁଙ୍କର ଯାତ୍ରା ପାଳିତ ହୋଇଛି। ମନ୍ଦିର କମିଟିର ସଦସ୍ୟମାନେ ହେଲେ ପଠାଣି ଖୁଣ୍ଟିଆ ଓ ବରୁଣ ପାଳ, ସର୍ବେଶ୍ୱର ସାହୁ, ସଞ୍ଜୟ ବାରିକ, ଉମାକାନ୍ତ ଓଝା, ପଞ୍ଚାନନ ବାରିକ ଓ ସମସ୍ତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଯାତ୍ରାଟି ସୁଚାରୁ ରୂପେ ପାଳିତ ହୋଇଯାଇଛି। ମୁଁ ବରୁଣ ପାଳ, ଘର ବଡ଼ଶୁଆଳ। ଇଏ ହେଉଛି ଗୋଟେ କିମ୍ବଦନ୍ତୀ। ଇଏ ହେଉଛି ଯେମିତି ବାଲି ରଥରୁ ଠାକୁର ପଳାଇଥିଲେ, ଇଏ ଆମର ହେଉଛି ଛୋଟ ପିଲା ଗୋଟେ ଗୋଟିଆ ଧରି ପ୍ରଥମେ ୟାର ଆବିର୍ଭାବ କରିଥିଲେ। ଏଠୁ ଗୋଟିଆରେ ନେଇକି ତାଙ୍କ ମାଉସୀ ଘର, ଯିଏକି ଆମର ପାଣ୍ଡବ ସାଙ୍ଗ କରିଥିଲି, ସେଠି ମାଉସୀ ଘର କରି ରଖିଥିଲେ। ଦୁଇ ଜଣ ସାଙ୍ଗ ଭିତରେ ୟାର କିମ୍ବଦନ୍ତୀ ଆରମ୍ଭ ହୋଇଅଛି। ଆଉ ସେ ବି ଇଏ ଆରମ୍ଭ କଲା ପରେ ସେ ପିଲା ବି ଆଉ ରହିନାହିଁ, ତାକୁ ବି ଭଗବାନ ତାଙ୍କ ସ୍ଥାନକୁ ନେଇଯାଇଛନ୍ତି। ତା ସ୍ମୃତିରେ ଆଜି ବଡ଼ଶୁଆଳ ଗ୍ରାମରେ ଏତେ ବଡ଼ର ଆୟୋଜନ ହୋଇପାରୁଛି। ଗାଁର ସହଯୋଗ, ସହାନୁଭୂତି ଏବଂ ଆଦରରେ ବହୁତ ବାଟ ଆଗେଇ ଗଲାଣି। ଯାହା ହଉ, ଭଗବାନ ଦ୍ୱାରା ଏ ଲୀଳା ପରିଚାଳନା ହେଇ ଚାଲିଛି। ଏହାର କମିଟି ଅଛି, ଭଲ ଅଛି, ମନ୍ଦିର ଅଛି, ସମସ୍ତଙ୍କ ସହନୀୟ ସହଯୋଗରେ ଚାଲିଛି। ମନ୍ଦିର ପୂଜକ ଅଛନ୍ତି, ତାଙ୍କର ବହୁତ ଆଡ଼ମ୍ବରରେ ଚାଲିଛି। ଆମର ଏଠି ଲୋକଙ୍କର ବହୁତ ଆଦର ରହିଛି। ମୁଁ ପଠାଣି ସାମନ୍ତ ଖୁଣ୍ଟିଆ, ଗ୍ରାମ ବଡ଼ଶୁଆ। ଆମ ଦୀର୍ଘ 20-22 ବର୍ଷ ହେଲା ମୋ ରଥଯାତ୍ରା ଆରମ୍ଭ ହୋଇଛି। ଆଜି ଆମର ବଡ଼ଶୁଆଳ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଦୀର୍ଘ 20-22 ବର୍ଷ ହେଲା ଏ ଯାତ୍ରା ପାଳିତ ହେଉଛି। ସମସ୍ତଙ୍କର ସହାନୁଭୂତି ରହୁଛି, ସମସ୍ତଙ୍କର ସହଯୋଗ ରହୁଛି। ଠାକୁରଙ୍କ ଦୟାରୁ କୌଣସି ପ୍ରକାର କିଛି ବିଘ୍ନ ଘଟୁନାହିଁ। ଆଉ ସମସ୍ତଙ୍କର ଯେଉଁ ଆଶା ଯେ ଆଜି ପବିତ୍ର ରଥଯାତ୍ରା ଏଠି ଆରମ୍ଭ ହେଉଛି, ତାଙ୍କର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଆପଣମାନେ ତ ଦେଖିପାରୁଛନ୍ତି। ତେଣୁ ଆଶା କରୁଛି ଯେ ଠାକୁରଙ୍କ ଦୟାରୁ ସବୁ ବର୍ଷ ପରି ଆଗାମୀ ବର୍ଷ ସବୁ ମାନେ ଶାନ୍ତି ଶୃଙ୍ଖଳାରେ ଏ ରଥଯାତ୍ରା ପାଳିତ ହୋଇଥାଏ। ମୁଁ ଏ ଗାଁରେ ବାସିନ୍ଦା, ମୋ ନାଁ ରବିନାରାୟଣ ବିଶ୍ୱାଳ। ଜୟ ଜଗନ୍ନାଥ। ରଥଯାତ୍ରା ତ ପ୍ରଭୁଙ୍କ ଲୀଳା, ତା ଲୀଳା ସେ କରେ, ଏଠି ଆମେ କେବଳ ନିମିତ୍ତ ମାତ୍ର। ଇଏ ସେମିତି ବଡ଼ ଧରଣର ନୁହେଁ। ପ୍ରଥମେ ଛୋଟ ଛୋଟ ପିଲାମାନେ ଛୋଟିଆ ରଥଟିଏ କରି ଗାଁ ଦାଣ୍ଡରେ ଗଡ଼େଇ ଗଡ଼େଇ ନେଉଥିଲେ। ଭଗବାନଙ୍କ ଇଚ୍ଛା ହେଲା, ମାଉସୀ ମା ମନ୍ଦିର ପ୍ରତିଷ୍ଠା ହେଲା, ବର୍ତ୍ତମାନ ମାଉସୀ ମା ମନ୍ଦିରକୁ ଯାଉଛନ୍ତି। ସେଇ ଛୋଟ ପିଲାମାନେ 99 ବାତ୍ୟା ପରବର୍ଷ 2000 ମସିହାରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସୌଭାଗ୍ୟକ୍ରମେ 2014 ଗାଁ ହ୍ୟାଣ୍ଡ ଅଫ୍ ଟେକ୍ଅପ୍ କରିଥିଲା। ବଡ଼ ଧରଣର ନହେଲେ ବି ଏଠି ଆନ୍ଦ ବଜାର ଚାଲେ, ପୂଜା ରୀତିନୀତି ଚାଲେ। 12 ମାସରେ 13 ପର୍ବ ଲାଗି ରହିଛି। ଭଗବାନଙ୍କ ଇଚ୍ଛା, ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଏତିକି ମୋର ବକ୍ତବ୍ୟ। କାମାକ୍ଷାନଗରରୁ ସୁରେଶ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।